ମୋତେ ଭଲ ପାଇବା ଦେଇଥିବା ସମସ୍ତ ସବସ୍କ୍ରାଇବର୍ ଆଣ୍ଡ ଭିଉୟର୍ ମାନଙ୍କୁ ମୋର ନମସ୍କାର। ଆଜି କରୋନା ଭଳି ବିଶ୍ୱ ମହାମାରୀରେ ଓଡ଼ିଶା ବାହାରେ ଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଏହି ଭିଡ଼ିଓଟି ଉଦ୍ଦିଷ୍ଟ। ଓଡ଼ିଶା ବାହାରେ ଥିବା ସମସ୍ତ ଓଡ଼ିଆଙ୍କ ଭରଣ ପୋଷଣ ପାଇଁ ଓଡ଼ିଶା ସରକାର ଶତ ଚେଷ୍ଟା କରିଛନ୍ତି ଏବଂ ଏହା ଅଧିକାଂଶ କ୍ଷେତ୍ରରେ କାର୍ଯ୍ୟକାରୀ କରିଛନ୍ତି, କିନ୍ତୁ ଏପରି ବହୁତ ଓଡ଼ିଆ ଭାଇମାନଙ୍କ ପାଖକୁ ଏହି ସାହାଯ୍ୟ ପହଞ୍ଚି ପାରିନାହିଁ। ତେଣୁ ଆଗକୁ ଅସୁବିଧା ନ ହେବେ ତାହାକୁ ଦୃଷ୍ଟିରେ ରଖି ଆମ ସରକାର ଏକ ୱେବସାଇଟ୍ କରିଛନ୍ତି। ତାଦ୍ୱାରା ଓଡ଼ିଶାକୁ ଫେରିବା ପାଇଁ ଇଚ୍ଛୁକ ଥିବା ଓଡ଼ିଆମାନେ ପଞ୍ଜୀକରଣ କରିପାରିବେ। ବିନା ପଞ୍ଜୀକରଣରେ ଆସିପାରିବେ ନାହିଁ। ଆଜି ଏହି ଭିଡ଼ିଓରେ କିପରି ପଞ୍ଜୀକରଣ କରାଯାଏ ତାହା ଷ୍ଟେପ୍ ବାଇ ଷ୍ଟେପ୍ କହିବି। ମୋର ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଏହି ପଞ୍ଜୀକରଣ ତିନୋଟି ପ୍ରକ୍ରିୟାରେ କରିପାରିବେ। ପ୍ରଥମେ ନିଜେ ୱେବସାଇଟ୍ ଦ୍ୱାରା ପଞ୍ଜୀକରଣ କରିପାରିବେ ଏବଂ ନିଜର ବନ୍ଧୁ କିମ୍ବା ରିଲେଟିଭ୍ ଦ୍ୱାରା ପଞ୍ଜୀକରଣ କରିପାରିବେ। ଥାର୍ଡ଼, ନିଜ ଫ୍ୟାମିଲି ମେମ୍ବର ନିଜ ପଞ୍ଚାୟତକୁ ଯାଇ ନୋଡାଲ ଅଫିସର ପାଖରେ ପଞ୍ଜୀକରଣ କରିପାରିବେ। ପ୍ରଥମେ ପଞ୍ଜୀକରଣ କରିବା ପାଇଁ ଆମ ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିବା। ବ୍ରାଉଜର ଓପନ୍ ହେଲା ପରେ ଗୁଗଲରେ ହେଲ୍ଥ ଓଡ଼ିଶା ସର୍ଚ୍ଚ କରିବା। ଫାଷ୍ଟ ଅପସନ୍କୁ କ୍ଲିକ୍ କରିବା। ଦେନ୍ ଆମର ମୋବାଇଲକୁ ଡେସ୍କଟପ୍ ସାଇଡ୍ କରିଦେବା, ଯାହାଫଳରେ ଆମର ଫୁଲ୍ ଭ୍ୟୁ ଡେସ୍କଟପ୍ ଭଳି ଦେଖାଯିବ, PC ଲ୍ୟାପଟପ୍ ଭଳି। ଆମେ ଯେତେବେଳେ ହେଲ୍ଥ ଓଡ଼ିଶା ସର୍ଚ୍ଚ କରିଲେ ଦେଖନ୍ତୁ ତାର ହୋମ୍ ପେଜ୍ ଆସିଲା ଏବଂ ଦେଖନ୍ତୁ ଲେଖା ହେଇଛି ଉପରେ ନୋବେଲ କରୋନା ଭାଇରସ୍ ଆଣ୍ଡ ତାର ୱେବସାଇଟ୍ ଲେଖା ହେଇଛି। ସେଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର କୋଭିଡ-19 ଓଡ଼ିଶା ରାଜ୍ୟ ପୋର୍ଟାଲ ଲକଡାଉନ ପରେ ଓଡ଼ିଶା ଫେରୁଥିବା ବ୍ୟକ୍ତିଙ୍କ ପଞ୍ଜୀକରଣ ଆସିଲା ହାରି। ନେକ୍ସଟ ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ, ସେଠି କ୍ଲିକ୍ କରିବା। ନେକ୍ସଟ ତାର କଣ୍ଡିସନ ଗୁଡ଼ିକୁ ପଢ଼ି ଆମେ ନିର୍ଭୁଲ ଭାବେ ପଞ୍ଜୀକରଣ କରିବା। ୟେସ୍ କରିଦେବା। ଦେଖନ୍ତୁ ଏଠି ତିନୋଟି ଅପସନ୍ ଦେଇଛି, ନିଜ ପାଇଁ ଏବଂ ସ୍ଥାନୀୟ ଯୋଗାଯୋଗ ପାଇଁ ଏବଂ ଜିଟି ନୋଡାଲ ଅଫିସର ପାଖରେ। ଆମେ ନିଜ ପାଇଁ କରିପାରିବା ଏବଂ ନିଜ ଫ୍ରେଣ୍ଡ ଦ୍ୱାରା ବି କରିପାରିବା। ପ୍ରଥମ ଅପସନ୍ ଦେଖିବା। ଆପଣ ଯେଉଁ ଓଡ଼ିଶା ବାହାରେ ଅଛନ୍ତି କ'ଣ କରୁଛନ୍ତି, ଆପଣ ଛାତ୍ର ନହେଲେ ପର୍ଯ୍ୟଟକ ଯେକୌଣସି ବାଛନ୍ତୁ। ମୁଁ ଏଠି ପ୍ରବାସୀ ଶ୍ରମିକ ବାଛୁଛି। ଭ୍ରମଣକାଳୀଙ୍କ ନେମ୍, ନେକ୍ସଟ ବୟସ, ଲିଙ୍ଗ, ମୋବାଇଲ ନମ୍ବର ବା ଆଧାର କାର୍ଡ଼ ନିର୍ଭୁଲ ଭାବେ ଦେବେ। ତାପରେ ବର୍ତ୍ତମାନ ଅବସ୍ଥାନ ଓଡ଼ିଶା ବାହାରେ କେଉଁ ଜାଗାରେ ରହୁଛନ୍ତି, କେଉଁ ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ଠିକ୍ ଭାବେ ଦେବେ, ସହର ଏବଂ ଆପଣଙ୍କ ସହିତ ଯଦି ଫ୍ୟାମିଲି କିଏ ରହୁଛନ୍ତି ସଦସ୍ୟ ତାହାର ମଧ୍ୟ ଡିଟେଲ୍ସ ଦେବେ, କେତେ ଜଣ ରହୁଛନ୍ତି। ନେକ୍ସଟ ଆସିଲା ତମେ ଯେଉଁ ଓଡ଼ିଶାରେ ରହୁଥିଲ ସେ ଓଡ଼ିଶାରେ ଡିଷ୍ଟ୍ରିକ୍ଟ, ବ୍ଲକ, ୱାର୍ଡ଼ ନମ୍ବର ଦେବେ, ଠିକଣା ଦେବେ। ନେକ୍ସଟ ଓଡ଼ିଶାରେ ରହୁଥିବା ଯୋଗାଯୋଗ ବ୍ୟକ୍ତିଙ୍କ ବିବରଣୀ, ଆପଣଙ୍କର ଯିଏ ଫିଲ୍ଅପ୍ କରିଛନ୍ତି ବା ଆପଣଙ୍କ ପାଇଁ କଣ୍ଟାକ୍ଟ କରିବେ ଯେଉଁ ନୋଡାଲ ଅଫିସର ତାଙ୍କର ବିବରଣୀ ଦେବେ, ବ୍ୟକ୍ତିଙ୍କ ନାମ, ଯାହାଦ୍ୱାରା ତମର ଡିଟେଲ୍ସ ନୋଡାଲ ଅଫିସରକୁ ସେ ଦେଇପାରୁଥିବେ। ନେକ୍ସଟ ହେଲା ପରେ ଏଇ ଗୁଡ଼ିକୁ ଟିକ୍ କରିଦେବେ, ନେକ୍ସଟ ସବମିଟ୍ କରିଦେବେ। ଓକେ, ରହୁଛି। ଧନ୍ୟବାଦ।